जय जगन्नाथ गुड मॉर्निंग वेलकम बैक टू माय चैनल। तो कौन करुछंदी आपण माने केमिति अछंदी भल अछंदी ना सब बळे एमती भलरे थांतु खुशी थांतु बिंदास थांतु। मु भी बहुत भलरे अछि और खुशी अछि। टाइम आज के 7टा हो गलानी। मु गाधे पाधे मोर सब काम शेष कर देलेनी। तो अब जाऊ टिके चाहा पी दबा। चुटीटा ओदा तो चुटीटा खोल देछि। तो चलतु दिन जाक केमती कौन कटुच मुझे देखो। मेनी मेनी हैप्पी रिटर्न्स ऑफ द डे। विश यू ए वेरी हैप्पी बर्थडे बाबू। आम आज खीरी काकेरा हो बो कर आज बोंग पुओं जन्मदिन। बोंगर पुओ कौन तमर स्वामी नुह मोर स्वामी जे आग बोंग पुओ ना। खीरी आमर हो सारा हवा पूरा ऊपर एबे काकेरा में जंतणी करा होची। नड़िया बो हो नड़िया भी करा थुआ जाइए। नड़िया चीनी खरड़ा हो जंतणी हो गले काकेरा जंता हम। काकेरा करुची आज आम बाबूंकर बर्थडे। आज काकेरा करा होची कली बाबू जीति गले फाइनाल केक कटा हम मना कले से। तो कथा अनुसार खीरी काकेरा पूजा हम बाकी राति जहाँ हम कहीं पलैबे तो रंगीन दिन जाक राति जहाँ हम। चल बढ़ी कथा रोषे डेरी है 10टा है स्टार्ट हो बर्थडे थी ना आज। तो सका पिठा खीरी सब हो डेरी है। तो सेपटे पदरा पदा गोटे देखे एपटे आलू झुड़ुआ भाजीदेवी तापर माछ बेसर हम भात हो सारा। आज डेरी हो गला। आज मो बाबू बर्थडे हैप्पी बर्थडे बाबू। तो आपण मैंने समस्ते कौन कर समस्त रोषे सरीगला। मोटे चलती देखते ये कलरा बसई आउटे भजापी पिज कर बासन देखते केते सारा पड़ी एक सब माजे। चलो कम सारी कथा हो आहरी डेरी। केतक बासन आमर पड़ा
ସକାଳୁ ସବୁ ତକ ପଡ଼ିଥିଲା ରାତି ବାସନ ତ ମଜା ଯାଇଥିଲା ବାକି ସକାଳୁ ଯେଉଁ ସବୁ କ୍ଷୀରି ଫିରି କାକରା ଫାକରା ହେଇଥିଲା ତ ସେଇ ବାସନ ସବୁ ଆଉ ଭଜା ବି ହେଇସାରିଲାଣି କଲରା ସିଝା ହେଇକି ଥୁଆ ହେଇଛି ତାକୁ ବି ଟିକେ ଭାଜିଦେବା ତାପରେ କାଚିବାକୁ ବହୁତ ସାରା ଅଛି ୱାସିଂ ମେସିନ୍ରେ ପକାଇଦେବି ଭାଜି ଦେଇକି ତାପରେ ୱାସିଂ ମେସିନ୍ରେ ପକାଇଦେବା ତାପରେ କାମ ସରିବ ବସିବା ତ ଟାଇମ୍ ଆସିକି 12ଟା ପରେ ହେଇଗଲାଣି ଆଉ କାମ ସବୁ ପ୍ରାୟ ସରିଗଲା ମାନେ ରୋଷେଇବାସ ସରିଗଲା ତ ୱାସିଂ ମେସିନ୍ରେ ବି ସଫା କରିବାକୁ ପକାଇ ଦେଇଛି ଫ୍ରିଜ୍ଟା ପୁରା ତା ପଛପଟେ ପୁରା ପାଣି ହେଇଥିଲା ତ ତାକୁ ସବୁ କାଢ଼ିକି ସଫା କଲି ସବୁ କାମ ସରିଲା ଘର ଫର ଟିକେ ପୋଛିଲି ତ ସରିଗଲା ଏବେ ଖାଲି ସଫା ହେଇସାରିଲା ପରେ ନେଇକି ଶୁଖେଇ ଦେଲା ପରେ କାମ ସରିବ ତାପରେ ଟିକେ ଆରାମ ନେବା କ'ଣ କରିବା ବହୁତ କାମ ଆଜି ରହିଗଲା ଦେଖିପାରୁଥିବେ ପକେଇ ଦେଇଛି ସଫା କରିବାକୁ ପ୍ରବଳ ଜୋରେ ଗରମ ହେଉଛି ମାନେ ବର୍ଷା ଉଠଉଛି ପକଉନି ତ ପ୍ରବଳ ଗରମ ହେଉଛି ଚାଲନ୍ତୁ କାମ ସବୁ ସାରିଦିଏ ତାପରେ କଥା ହେଉଛି ଟାଇମ୍ ଆସିକି ଏବେ 2:30 ହେଲାଣି ସବୁ କାମ ବି ସରିଗଲାଣି ଖାଇବା ପିଇବା ବି ସରିଗଲାଣି ବସିକି ଟିଭି ଦେଖୁଛି ଚୁଟି ନା ସକାଳୁ ମାନେ କାମ ଚାଲିଛି ତ ଗରମ ହେଲା ବେଳେ ଚୁଟି ଟେକି ଯାଇଥିଲି ତ ଚୁଟି ଶୁଖିନି ତାକୁ ଏବେ ଖୋଲିକି ବସିଛି ଚୁଟି ଶୁଖିଗଲେ ମୋତେ ପାଇଁ ନିଦ ଲାଗୁନି ଆଜି କ'ଣ କରିବା ବର୍ଷାଟା ବି ବହୁତ ଜୋରେ ଉଠେଇଛି କିନ୍ତୁ ପକଉନି ପକେଇଦେଲେ ଟିକେ ଭଲ ଲାଗନ୍ତା ତ ଦେଖିବା ଆଉ ଚୁଟି ମୋର କେଡ଼ିକି ହେଇଯାଇଛି କାଟି ଦେଇଛି କିନ୍ତୁ ଏମିତି ଚୁଟି ଖୋଲିଲେ ନା ଏଡ଼ିକି ଦେଖାଯାଉଛି କିନ୍ତୁ ବାନ୍ଧିଦେଲେ ଠିକ୍ ଠାକ୍ ଦେଖାଯାଉଛି କ'ଣ ବେଶୀ ଚୁଟି ରଖିକି କରିବ ଯେ ଏତେ ଚୁଟି ରଖିକି ସମ୍ଭାଳି ହେଉନି ହଉ ଚାଲନ୍ତୁ ଟିକେ ଗଡ଼ି ପଡ଼ିବା ଆଜି ବହୁତ କାମ ହେଇଗଲାଣି ସକାଳୁ ବହୁତ କାମ ହେଇଗଲାଣି ଆଉ ପେସେନ୍ସ ନାହିଁ ଜଷ୍ଟ ଟିକେ ଶୋଇ ପଡ଼ିବି ଶୋଇକି ଉଠିଲା ପରେ ଯାଇ କଥା ହେବା ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ ବାଏ ବାଏ ଗୁଡ଼୍ ନାଇଟ୍ ଟେକ୍ କେୟାର